ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲ୍ଡକୁ ସ୍ୱାଗତ। ଦେଖନ୍ତୁ, ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ହେଉଛି ସବୁଠାରୁ ବଡ଼ ବ୍ରତ। ଆଉ ଏକାଦଶୀ ବ୍ରତ କଲେ ପ୍ରଭୁ ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଲାଭ କରିଥାନ୍ତି। କିନ୍ତୁ ବହୁତ ଲୋକ ଏକାଦଶୀ ବ୍ରତ କରୁନାହାନ୍ତି କି କରନ୍ତିନି, କାରଣ ବହୁତ ଲୋକ ଭାବନ୍ତି ଯେ ସେମାନେ ଟିକେ ଏଜ୍ ହେଇଗଲେ, ତ ଟିକେ ବୃଦ୍ଧ ଅବସ୍ଥା ଆସିଲେ କେତେଜଣ ଏକାଦଶୀ ବ୍ରତ କରନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି ଯେ ଆଗକୁ ଗୋଟେ ବଡ଼ ଏକାଦଶୀ ଆସୁଛି। ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି ଯେ ଆପଣ କରନ୍ତୁ, କାରଣ ସେ ଏକାଦଶୀ ହେଉଛି ଯେ ଯଦି ଆପଣ ଭଗବାନ ନାରାୟଣଙ୍କର କୃପା ପାଇବାକୁ ଚାହୁଁଛନ୍ତି କି ଆପଣଙ୍କର ବହୁତ ଦିନ ହେଲାଣି, ବହୁତ ବର୍ଷ ହେଇଗଲାଣି, ଆପଣଙ୍କ ସନ୍ତାନ ହେଉନି, ଆପଣଙ୍କ ପୁଅ ଝିଅ କିଛି ବି ହେଉନି, କି ଆପଣଙ୍କ ଯଦି ଝିଅ ହେଉଛି, ଆପଣଙ୍କୁ ଗୋଟେ ପୁଅର କାମନା କରୁଛନ୍ତି, ତାହେଲେ ଏଇ ଏକାଦଶୀଟା କରନ୍ତୁ। ଆଉ ସେଇ ଏକାଦଶୀ ନାଁ ହେଉଛି ପୁତ୍ରଦା ଏକାଦଶୀ। ଦେଖନ୍ତୁ, ଆପଣ ନାଁରୁ ବି ଶୁଣିକରି ଜାଣିପାରୁଥିବେ, ପୁତ୍ରଦା ମାନେ ପୁତ୍ରର କାମନା କରି ଯଦି ଆପଣ ଏଇ ଏକାଦଶୀ କରୁଛନ୍ତି, ତାହେଲେ ଆପଣ ପୁତ୍ର ସନ୍ତାନ ଲାଭ କରିବେ। ଯଦି ଆପଣଙ୍କର ଘରେ ବିଲକୁଲ ବି ପିଲା ଛୁଆ ହେଉନାହାନ୍ତି, ତାହେଲେ ପୁଅ ହେଉ କି ଝିଅ, ତା ପାଇଁ ମଧ୍ୟ ଆପଣ କରିପାରିବେ ଏଇ ଏକାଦଶୀ। ଯଦି ଆପଣଙ୍କ ପୁଅର କାମନା କରି ମଧ୍ୟ କରୁଛନ୍ତି, ତାହେଲେ ଏଇ ଏକାଦଶୀ ବ୍ରତ କରିପାରିବେ। ଆଉ ଏଇ ଏକାଦଶୀ ବ୍ରତ କଲେ ଆପଣଙ୍କ କେବଳ ସନ୍ତାନମାନଙ୍କ ପାଇଁ ନୁହେଁ, ଆପଣ ସନ୍ତାନ କାମନା କରିକିନା କରିପାରିବେ। ଯଦି ଆପଣଙ୍କ ବହୁତ ଦିନ ହେଲାଣି ଗୋଟେ କାମ ଅଟକିନା ରହୁଛି, କିଛି ସୌଭାଗ୍ୟ, କିଛି ସୁଖ ଆସୁନି ଜୀବନରେ, କି କୌଣସି ବିପଦ ଆପଣଙ୍କ ଘରକୁ ଆସୁଛି, ଜମା ଯାଉନି, ତାହେଲେ ମଧ୍ୟ ଏଇ ଏକାଦଶୀ କରିପାରିବେ। ଆଉ ପୁତ୍ରଦା ଏକାଦଶୀ ବର୍ଷରେ ଦୁଇଟି ପଡ଼େ। ଗୋଟେ ପୌଷ ମାସରେ ପଡ଼େ ଆଉ ଗୋଟେ ଶ୍ରାବଣ ମାସରେ ମଧ୍ୟ ପଡ଼େ। ଏଇଟା ହେଉଛି ପୌଷ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଏକାଦଶୀକୁ ଆମେ ପୌଷ ପୁତ୍ରଦା ଏକାଦଶୀ କୁହାଯାଏ। ଆଉ ଏଇ ଏକାଦଶୀ ଏହି ବର୍ଷ 21 ଜାନୁଆରୀ ରବିବାର ଦିନ ମଧ୍ୟ ପଡ଼ୁଛି। ଏହି ବ୍ରତ କରିବା ଦ୍ୱାରା ଆପଣଙ୍କ ଯୋଗ୍ୟ ସନ୍ତାନ ପ୍ରାପ୍ତି ହେବ, ତା ସହିତ ଭଗବାନ ବିଷ୍ଣୁ ଆପଣଙ୍କ ଘରେ ସବୁ ଖୁସି ଭରିଦେବେ। ଏଇ ବ୍ରତ ଆପଣ ଯଦି ବିଧି ବିଧାନର ସହିତ, ପୁରା ଭକ୍ତିର ସହିତ କରିବେ, ଭଗବାନ ଆପଣଙ୍କ ସବୁ ମନୋକାମନା ପୂର୍ଣ୍ଣ କରିବ, ଆପଣଙ୍କ ସବୁ କଷ୍ଟ ହରଣ କରିବେ। ଚାଲନ୍ତୁ ଏବେ ଜାଣିବା ଯେ ଏକାଦଶୀ ବ୍ରତର କ'ଣ ଶୁଭ ମୁହୂର୍ତ୍ତ ରହିଛି। ଆମର ଏଇ ଏକାଦଶୀ ଆରମ୍ଭ ହେଇଯାଉଛି 20 ଜାନୁଆରୀ, ମାନେ ଆମର ଶାମ୍ବ ଦଶମୀ ଦିନ ସନ୍ଧ୍ୟା 6ଟା 26 ମିନିଟ୍ରୁ ଆରମ୍ଭ ହେଇଯାଉଛି ଏକାଦଶୀ ବ୍ରତ। ଆଉ ତାର ଶେଷ ରହୁଛି 21 ଜାନୁଆରୀ, ମାନେ ରବିବାର ଦିନ ରାତି 7ଟା 26 ମିନିଟ୍ରେ ଶେଷ ହେଉଛି। ଯେହେତୁ ଆମର ଶୁଭ ମୁହୂର୍ତ୍ତ ଆମର ପଞ୍ଚାଙ୍ଗ, ମାନେ ଖଡ଼ିରତ୍ନ ପଞ୍ଜିକା ଅନୁସାରେ ତ ଆମର 21 ଜାନୁଆରୀ ଦିନ ହିଁ, ମାନେ ଆମର ସୂର୍ଯ୍ୟକିରଣ ପରେ, ଉଦୟ ହେବା ପରେ ଆମେ ସେଇ ବ୍ରତକୁ ଗ୍ରହଣ କରୁଛେ। ତେଣୁକରି 21 ଜାନୁଆରୀ ରବିବାର ଦିନ ଆମର ଏଇ ଏକାଦଶୀ ମାନେ ବ୍ରତ ପାଳନ କରାଯିବ। ଆପଣ 22 ତାରିଖ, ମାନେ ସୋମବାର ଦିନ ତାର ପାରଣା କରିବେ। ପାରଣା କେତେବେଳେ କରିବେ? ଆପଣ ସକାଳ 7ଟା 14 ମିନିଟ୍ରୁ 9ଟା 21 ମିନିଟ୍ ମଧ୍ୟରେ ଆପଣ ପାରଣା କରିବେ। ଯେମିତି ଆପଣ ପୁରା ସେଇ ସମୟରେ ଗାଧେଇ ପାଧେଇ ଆପଣ କ'ଣ କରିବେ? ପ୍ରଥମେ ପୂଜା ସବୁ ଶେଷ କରିସାରିଲା ପରେ ତୁଳସୀ ଟିକେ ସେବନ କରିବେ। ତାପରେ ଆପଣ ଯେମିତି ପାରଣା କରିବା କଥା ତ ସେମିତି କରିବେ। ତ ଏଇ ବର୍ଷ ଆପଣ ମନେ ରଖନ୍ତୁ, ଏଇ ବର୍ଷ ଯେଉଁ ଗୋଟିଏ ପୌଷ ମାସରେ ଏଇ ଯେଉଁ ପୁତ୍ରଦା ଏକାଦଶୀ ରହୁଛି, ଗୋଟେ ଶୁଭ ଯୋଗ ରହୁଛି, ମାନେ ପୁରା ଦିନରେ ପୁରା ବ୍ରହ୍ମ ଯୋଗ, ଶୁଭ ସଂଯୋଗ ରହୁଛି। ଏଇ ଶୁଭ ଯୋଗରେ ଆପଣ ଯଦି ଦାନ ଧର୍ମ କିଛି କଲେ, ତାହେଲେ ମଧ୍ୟ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ, ଆପଣଙ୍କ ବ୍ରତ ମଧ୍ୟ ସଫଳ ହେବ। ତା ସହିତ ଆପଣଙ୍କୁ ମଧ୍ୟ କୁହାଯାଏ, ଏଇ ପୂଜା କଲେ ମଧ୍ୟ ଆପଣ ସନ୍ତାନ ପ୍ରାପ୍ତି କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଥିରେ କହିଦେଲି ଯେ କ'ଣ କ'ଣ ପାଇଁ କରିବେ, କ'ଣ ନାହିଁ। କିନ୍ତୁ ଏକାଦଶୀ ବ୍ରତ ଆପଣ କେମିତି କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ବୋଧେ ବହୁତ ପୁରୁଣା ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଛି। ଆପଣ କିଛି ନ କରିପାରିଲେ ବି ଆପଣ ଘରେ ଯେମିତି ପୂଜା କରିବା କଥା, ମା ବିଷ୍ଣୁଙ୍କୁ, ସରି, ଆପଣ ଭଗବାନ ନାରାୟଣଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ତାଙ୍କର ପ୍ରିୟ ଜିନିଷ, ମା ନାରାୟଣଙ୍କୁ ଆମର। ତୁଳସୀ ପତ୍ର, ତୁଳସୀ ପତ୍ର ଚଢ଼େଇବେ। ଯେହେତୁ ସେଦିନ ଏକାଦଶୀ, ତ ଆପଣ ତା ପୂର୍ବ ଦିନରୁ ତୁଳସୀ ପତ୍ର ତୋଳି କରି ଆଣିଥିବେ, ତାଙ୍କୁ ଚଢ଼େଇବେ। ଯେମିତି ଆପଣ ପଞ୍ଚ ଉପଚାର କରି ପୂଜା କରିବା କଥା ପୂଜା କରିବେ। ଆଉ ସେଦିନ ଆପଣ ମନେ କରିକିନା ହରହରିଙ୍କର ମନ୍ଦିର ମଧ୍ୟ ଟିକେ ଯିବେ ଆଉ ତାଙ୍କୁ ଦର୍ଶନ କରିବେ। ଯଦି ଆପଣ ଚାହୁଁଛନ୍ତି, ପୁରା କାଷ୍ଠା ଉପବାସ କରନ୍ତୁ, ଦେଖିବେ ଆପଣ ଫଳ ଯେମିତି ହେଲେ ପାଇବେ। ମନରେ ଭକ୍ତି ରଖିବେ, ଜମା ଡାଉଟ୍ କି 1% ବି ଡାଉଟ୍ ରଖିବେନି, ମୁଁ ଏମିତି କଲି କି ମୋତେ ମିଳିବନି। ଭଗବାନଙ୍କ ଉପରେ ଆଶା ବିଶ୍ୱାସ ପୁରା ରଖିବେ। ତା ସହିତ ଆପଣ ସେଦିନ ବିଲକୁଲ କିଛି ଖାଇବେନି, କିଛି ପାଣି ମଧ୍ୟ ପିଇବେନି। ଯଦି ଆପଣଙ୍କ ଦେହ ଖରାପ ରହୁଛି, ଆପଣ କିଛି ରୋଗ ଅଛି, ତାହେଲେ ଆପଣ ସେଦିନ ଫଳମୂଳ ତା ସହିତ ପାଣି ଆପଣ ପିଇକରି ମଧ୍ୟ ରହିପାରିବେ। କିନ୍ତୁ ଅନ୍ନ କି ଆପଣ ରୁଟି ପିଠା ସେସବୁ ଖାଇବା ଠିକ୍ ନୁହେଁ, କାରଣ ଏକାଦଶୀ ମାନେ ସେଦିନ ନିର୍ଜଳା ଉପବାସ ଥାଏ। ଯେହେତୁ ଆପଣଙ୍କ ଦେହ ଖରାପ ରହୁଛି, ତେଣୁକରି ମୁଁ ଆପଣଙ୍କୁ କହୁଛି, ଫଳମୂଳ ଆପଣ ଖାଇ ରହିପାରିବେ କି ସରବତ, ସେଗୁଡ଼ା ସରବତ ଆଉ ପଣା ଏଇଗୁଡ଼ା ସବୁ ଲସି ଆପଣ ପିଇକରି ରହିପାରିବେ। ଆଉ ତା ପରଦିନ ପାରଣା କରିସାରିଲା ପରେ, ଦାନ ଧର୍ମ କରିସାରିଲା ପରେ ଆପଣ କିଛି ମାନେ ପାଟି ଭିତରକୁ ନେଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।